ହଉ ଆମର ଖୁବ୍ ଟେନସନରେ ଆଜି ଅଛନ୍ତି। ଆଜି ତାଙ୍କର ପୁରା ପ୍ଲାନ୍ ଏପଟ ସେପଟ ହେଇଯାଇଛି। ପ୍ଲାନିଂ ଥିଲା ସକାଳ 5ଟାରେ ଟ୍ରେନ୍ ଥିଲା, ଟ୍ରେନ୍ କ୍ୟାନସଲ୍ ହେଲା। ତାପରେ 7ଟା ବେଳେ ଟ୍ରେନ୍ ହେଲା, ଟ୍ରେନ୍ ଏବେ କ୍ୟାନସଲ୍ ହେଲା। ପୁରା 7 ଘଣ୍ଟା ଲେଟ୍ ଅଛି, ମାନେ ପୁରା ପ୍ଲାନିଂର ୱାଟ୍ ଲାଗିକି ଅଛି। ତ ଏବେ ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଗଲି, ଆଉ ଏବେ ଯିବା ଦେଖିବା ଘରେ କ'ଣ ଚାଲିଛି। ମାନେ ବାବା ବୋଉଙ୍କର ବ୍ରହ୍ମପୁର ଯିବାଟା ମାନେ ପ୍ଲାନ୍ଟା ଏବେ ଖାଲି ବାରମ୍ବାର ଘୁଞ୍ଚି ଘୁଞ୍ଚି ଚାଲୁଛି। ମାମା ତୁ ବୁଲି ଯିବୁ, ତୁ ତ ଯିବୁ, ତତେ କିଏ ମନା କଲା, ତୁ ଯିବୁ। ଆରେ ମାମା କରି ହଁ କର, ତୁ କର, ମୁଁ କରିବିନି, କର ହଁ କର। ନାଇଁ ନାଇଁ ହାତ ଧରିବିନି, ତୁ କ'ଣ କରୁଛୁ କରୁନୁ। ଆଜି ଆମର ସାବିତ୍ରୀ ବ୍ଲଗ୍ଟା ଆସିଛି, ମାନେ ସାବିତ୍ରୀ ସପିଂ ବ୍ଲଗ୍, ଆପଣମାନଙ୍କର ଭଲ ପାଇବା ବହୁତ ବଢ଼ିଆ ମିଳୁଛି, ଦେଖିକି ବହୁତ ଭଲ ଲାଗୁଛି। ହେଲେ ସାବିତ୍ରୀ ଆଜି ପର୍ଯ୍ୟନ୍ତ ଯେତେ ଥର କରିଛୁ ଆମେ, ତାର ଗୋଟେ ପ୍ଲେ ଲିଷ୍ଟ ବନେଇ ଦେଇଛୁ। ଆଉ ଯଦି ଆପଣ ଚାହିଁବେ ତାହେଲେ ଆମର ପୂର୍ବ ସାବିତ୍ରୀ ବ୍ଲଗ୍ରେ ବି ଦେଖିପାରିବେ। ହଁ ଏଇ ତମେ ଦୁଇ ଜଣ ବନ୍ଦ ହୁଅ, ବହୁତ ସିରିୟସ୍ରେ ଗୋଟେ ବ୍ଲଗ୍ଟା ସ୍ଟାର୍ଟ କଲା ବେଳକୁ ତମେ ଦୁଇ ଜଣ ଷ୍ଟାର୍ଟ ହେଇ। ଏ ମାମା ନାଇଁ ନାଇଁ ଏଇଟା ହାଇ କରିଦେଲ, ହାଇ କରିଦିଅ ମାମା, ମାମା ହାଇ କରିଦିଅ। ଆମେ କଣ କହୁଥିଲେ, ଏତେ ଚିଲେଇଲେ ଯେ ସମସ୍ତେ ମୁଁ ଭୁଲିଗଲି, ବାବା ବୋଉଙ୍କର ବ୍ରହ୍ମପୁର ଯିବାର ପ୍ଲାନ୍ଟା ବାରମ୍ବାର ଖାଲି ଡିଲେ ହେଇ ଚାଲିଛି। କାରଣ ସକାଳ କିଛି ନାହିଁ, କାରଣ କିଛି ନାହିଁ, କାରଣ ହେଉଛି ଟ୍ରେନ୍ ଲେଟ୍। ସକାଳ 5:45 ଟ୍ରେନ୍ ଥିଲା, 12:39 ଦେଖୁଛି ଟ୍ରେନ୍, ଏବେ 7 ଘଣ୍ଟା ଲେଟ୍। ଆଉ ମତେ ବି ଡାଉଟ୍ ବି ଲାଗୁଛି ନା, 7 ଘଣ୍ଟା ନାହିଁ, ସେଇଟା ଆହୁରି 3 ଘଣ୍ଟା ଏକ୍ସଟ୍ରା ହବ, 10 ଘଣ୍ଟା ଲେଟ୍। ମାନେ ଆମର ଯୋଉଭଳିଆ ପ୍ଲାନ୍ ଥିଲା କି ଆଜି ବାବା ବୋଉ ପହଞ୍ଚିକି ଅଧା କାମ, ବାବା ବୋଉ ଏତେବେଳକୁ ପହଞ୍ଚିଯିବା କଥା ବ୍ରହ୍ମପୁର, କିନ୍ତୁ ମତେ ଲାଗୁଛି ବାବା ବୋଉଙ୍କୁ ରାତି 12:00 ହେଇଯିବ ପହଞ୍ଚିଲା ବେଳକୁ ବୋଧେ। ହଁ ନା ହଁ ନା ଲାଗୁଛି ନା, ରାତି 12:00 ହବ କି ନାହିଁ କହିପାରିବିନି, ବଟ୍ ଯଦି ଏଇଠୁ 8:00 9:00 ଭିତରେ ପହଞ୍ଚିବ। ଆଉ ଆମ ଘରେ ଆଜି ରୋଷେଇବାସ ବେଶୀ କିଛି ନାହିଁ, ଆଜି ରୋଷେଇବାସ ଯୋଉ ଆମେ ଖଡ଼ା ଧରିକି ଆସିଥିଲୁ ତାକୁ ଏପର୍ଯ୍ୟନ୍ତ ଯାକେ ଖାଇନୁ, ତ ଖଡ଼ାର ରାଇ ହବ। ଯୋଉ ବରଡ଼ା ଶାଗ ଧରିକି ଆସିଥିଲୁ ତାକୁ ଏପର୍ଯ୍ୟନ୍ତ ଯାଏ ସାରିନୁ, ସେଇଟା ହବ। ଆମ୍ବ ଏତେ ଧରିକି ଆସିଥିଲୁ, ଆମ୍ବ ବି ଖାଇକି ସାରିପାରିନୁ, ତାକୁ ବି ଆଜି ଖିଆ ହବ। ତରଭୁଜ ଏତେ ବଡ଼ଟା ଅଛି, ତାକୁ କିଣିକି ଆଣିଛୁ, ସେଟା ସେମିତି ପଡ଼ିଛି, ତ ତାକୁ ବି ଖିଆ ହବ। ମାନେ ମୁଁ ତ ଭାବୁଛି ଗୋଟେ ତରଭୁଜ ଚ୍ୟାଲେଞ୍ଜ ହିଁ କରିଦେବୁ, ମାନେ ମତେ ଲାଗୁନି ରାତିରେ ଆମେ କିଛି ଖାଦ୍ୟ ଖାଇବୁ, ଯାହା ବଳିଛି। ହଁ ଏଇଟା ଏବେ ଏବେ ଠିକ୍ ଅଛି। ହଁ ତ ଆପଣମାନେ ଭାବୁଥିବେ ଯେ କାହିଁକି ମାନେ ଏତେ ଜଲ୍ଦି ଆମେ ସବୁ ଜିନିଷ ସାରିଦେବାକୁ ଚାହୁଁଛୁ, କାରଣ ଆମର ବି ପ୍ଲାନ୍ ଅଛି କୁଆଡ଼େ ଯିବା ପାଇଁ। ତ ଆମେ ମାନେ ଡିସାଇଡ଼୍ କରିଛୁ ଯେ ଆମେ ଦୁଇ ଜଣ କୁଆଡ଼େ ଯିବୁ, ତୁ ବୋଉ ମତେ କହୁ, ମୋ ବାପ ଘରକୁ। ଦେଖିଯିବ ତ ବାବା ସିଆଡ଼େ ଯିବେ ବୋଲି ଭାବିଥିଲେ 2-3 ଦିନ ପାଇଁ, ଆମେ ଭାବିଥିଲୁ ଆମେ ଇଆଡ଼େ ଯିବୁ ବୋଲି 2-3 ଦିନ ପାଇଁ, କିନ୍ତୁ ଯୋଉ ଭଳିଆ ମାନେ ଏବେ ଟାଇମ୍ ଚାଲୁଛି ଲାଗୁଛି ସବୁ ଜିନିଷ ଗୋଟେ ଦିନ ଡିଲେ ହେଇ ଚାଲୁଛି। ମୁଁ ଫାଲତୁରେ ଆଜି ଛୁଟି ନେଇଛି, ସେଇଟା ତ ସତ କଥା, ସେଇଟା ତ ଫିଲ୍ ହେଉଛି ମତେ ବି ଏବେ, ମୁଁ ବି ଭାବୁଛି ମୁଁ ବି ବୋଧେ ଫାଲତୁରେ ଛୁଟି ନେଇଛି। ଆମ୍ବ ଖାଇକି ଆଣିବି, ମୋ ପାଇଁ ବି ଆଣିକି ଧରିକି ଆସିବି, ଘର ତ ଯୋଉ ଆମ୍ବ ଅଛି ଖାଇପାରୁନ, ଆମେ ଏଇଟା ତୋଳି ଆଣିବୁ। ମତେ ଖାଇବାକୁ ଦେଲେ ସିନା ଖାଇବି, ଆଉ ମୁଁ ମୋର ତ ନିଜର ଧ୍ୟାନ ନାହିଁ, ମାମାର ଖାଲି ଗେଲ ହବ। ଆଜି ଘରେ ରୁହା ହେଇଛି, ଆମର ବାଡି ପଛପଟେ, ମାନେ ଆମର ବାଡି ପଛ ନୁହେଁ, ଆମ ଘର ମାଲିକଙ୍କ ବାଡି ପଛପଟେ କେତେ ଆମ୍ବ ପଡିଛି, ଆମ୍ବ କେହି ଉଠେଇବାକୁ ବି ଯାଉନାହାନ୍ତି, ଏତେ ବ୍ୟସ୍ତ ଭାଉଜ ମାନେ ମୋର। ଚାଲ ଭାଉଜ ମାନଙ୍କୁ କହିବା ଯିବା, ତୁ ନାଇଁ ତୁ କୁଆଡେ ଯାଉଛୁ, ୟାକୁ କିଏ ନବ, ଦୁଷ୍ଟ କୋଠିକାର ତୁ ବାପା ପାଖର ବାଏ, ଆମେ ନବୁନି, ଆମେ ନବୁନି। ହଉ ସୁଜ ପିନ୍, ସୁଜ ପିନ୍, ଯାପରେ ଯିବା। ଶୁଣୁ ଭାଉଜଙ୍କୁ କହିବାନି, ତାଙ୍କ ଘରୁ ସବୁ ନେଇଯିବା, ସେ ହଁ ମାରିବ ଯେ, ସେ କୋଉ ନାଁ କରିବ କି, ଏଇପଟେ ଚାଲ ଯିବା। ଏଠି ହଳଦୀ ଫୁଲ ବଢିଆ ଫୁଟୁଥିଲା ଜାଣିଛ ନା, ଏଇଟା ହଳଦୀ ଫୁଲ, ହଳଦୀ ଫୁଲଟା ଏଇ ଦେଖୁନୁ, ଏଇଟା ହଳଦୀ ଗଛର ଫୁଲଟା ଦେଖ କେଡେ ସୁନ୍ଦର ହେଇଛି, ଏଇଟା ଇସ୍ ଇସ୍ କେଡେ ବଢିଆ ଦେଖାହଉଛି। ମୁଁ ତ ଯେତିକି ଜାଣିଛି ଏଇଟାକୁ ହଳଦୀ ଗଛ କହନ୍ତି,
ଆଉ ଏଡ଼େ ସୁନ୍ଦର ସୁନ୍ଦର ଯେତେବେଳେ ଫୁଟିଥିଲା ଛାତ ଉପରକୁ ବଢିଆ ଦେଖାଯାଉଥିଲା। ସକାଳେ ଯୋଉ ମୁଁ ଛାତ ଉପରକୁ ଯାଏ ଉପରୁ ଦେଖିଲା ବେଳକୁ ତାରା ଫୁଟିଲା ଭଳିଆ ଫୁଟୁଥିଲା। ତୁ ଏଠି ଯୋଉ ଆସିଛୁ ଏଇଟା ମଶା କାମୁଡ଼ିବନି ତତେ ମାମା ସୁନ୍ଦରୀ? ଏଇଟା ହଉଛି ସେପେଟା ଗଛ, ତାଙ୍କ ସେପେଟା ଗୁଡା କେବେ ପାଚୁନି ନା, ଯେ ଗଛରେ ପାଚୁନି। କେଡ଼େ ସୁନ୍ଦର ଦେଖ, ପକ୍ଷୀ ଆବାଜ ଶୁଭା କରୁଛି, ଜଙ୍ଗଲକୁ ଆଇଲା ଭଳିଆ ଫିଲ୍ ହଉଛି। କଣ କରିବା କି, କଣ ଦରକାର କି? ଏଇଟା ହବ କାହିଁ ସେଟା ପାଚିଛି ନା ପାଚିନି? ପାଚିନି, କ୍ଷୀର ଗୁଡା ସବୁ ଲାଗିଗଲା ମୋ ହାତରେ। ଏଇ ଦେଖ ଆମ୍ବ ପାଚିଛି, ଆମ୍ବ ଗୁଡାକ ତ କଣ ହେଲା ମାମା? ଆସେ ଆସେ, ସେ କେତେ ଆମ୍ବ ପଡିକି ପଚି ଯାଇଛି ପୁରାପୁରି। ଆସେ ମାମା, ହେଟା ଭାଉଜ ନାହାନ୍ତି ଲୋ, ଆ ପଳେଇଆ ପଳେଇଆ, ଆସେ ଏଠିକି ଆସେ, କିଛି ନି ଆ, ଏଇଠୁ ଏତିକିରେ ସେ ଡରି ଯାଉଛି, କଣ କରିବି ମୁଁ କିଛି ବୁଝିପାରୁନି ଝିଅଟାକୁ। କିଏ ଲୋକ ଭାଉଜ? ଏଇଠି ଭାଉଜ କିଏ ଜାଣି ତାର କିଏ? ଏଠି ବଦମାସଟା ଏଠି ଇଏ ଆମ୍ବ ତ ଗୁଣ୍ଟେଇବା ପାଇଁ ଆସିଛି। ହଁ ଗୋଟା ହେଇଟି ଆମ୍ବ, ହେଇଟା ଆଣେ, ଉଠା ଯା, ହଁ ଉଠା ଉଠା ଯା ଜଲ୍ଦି ଯାଉନୁ ଉଠେଇବୁ। ହଁ ନାଇଁ ଗୁଣ୍ଟେଇବନି ସେ ତଳୁ, ଏଡ଼େ ମାନେ ସଫା ସୁତୁରି ସେ, ଯା ରଖିବୁ ଏଡ଼େ ଯା। ଆମ୍ବ ପଡ଼ିଛି ନା, ବା ଆମକୁ ସେଇଠୁ ଦେଖୁଛନ୍ତି, ଚାଲ ନେଇକି ଯିବା ଚାଲ। ବଞ୍ଚାଅ ଫାଳେ ନାହିଁ, ଏଇଟା ଇଏ ହେଇଗଲାଣି, ଫିଙ୍ଗି ଦିଅ। ହଁ କୋଉ ପଶୁ ପକ୍ଷୀ କଣ ଖାଇଥିବ କିଛି ଜଣା ନାହିଁ, ଫିଙ୍ଗି ଦିଅ। କୋଉ ଆମ୍ବର ଅଭାବ ଅଛି ଯେ, କଦଳୀ ପାଚିକିନା ଟିକେ ଭାଙ୍ଗିକିନି ପଡିଛି, ଏଇଟା ତିନିଟା ପଡିଛି, ସେଇଟା ଗୋଟେ ସେଇ ଉପରେ ଗୋଟେ ଅଛି, ଅନାଲେ ନଷ୍ଟ ହଉଛି ଜିନିଷ ସବୁ। ନାଇଁ କାହାକୁ ଦେଇଦେଲେ ସେ ହେଲେ ଖାଇବ ନା, ଗାଈ ଗୁଆକୁ ହେଲେ ଖାଇଦେବ ସେ। ଏଇଟା ବି କିଛିଟା ପାଚିଗଲାଣି ନା, ଆଣିହବ ତାକୁ, ମୁଁ ଯାଏ ଆସ। ଆଜି ଆମ୍ବ କଦଳୀ ସବୁ ନେଇକି ଯାଉଛୁ। ଓହ କି ପରିଶ୍ରମ, ଭାଉଜଙ୍କଠୁ ଟଙ୍କା ନେବା, ଏ ପରିଶ୍ରମ ପାଇଁ ଭାଉଜ ପଇସା ଦେବେ। ମାମା ତୁ ଚାଲିବା ସେଇକି କାଟୁଛି, ଆସ ଆସ ଭାଉଜ। ଦିଟା କଦଳୀ ଖାନ୍ତି ପଡିଛି, ତମେ ଜାଣିନ ନା? ନା ସେ ମଉସାଙ୍କୁ କହିଥିଲେ ଆମ୍ବ ପଡିଥିଲା ତମର, ବୋଉ ଆଣିଛନ୍ତି ତମର ଆମ୍ବ, ଆମର ଆମ୍ବ ପଡିଛି ଖାଇବା ପାଇଁ କିନା। ଆଜି ମୁଁ ଖଡ଼ା ଶାଗ ବନେଇବି, ସେଥିପାଇଁ ପୁରା ଖଡ଼ାକୁ ରେଡି କରିଦେଇଛି, ନାଲିଆ ନାଲିଆ କଅଁଳିଆ କଅଁଳିଆ ଖଡ଼ା। ଆଉ ଯିଏ ବିକ୍ରି କରିଥିଲା ସେ କହୁଥିଲା ଏଇଟା ମିଠା ଖଡ଼ାଟା ବୋଲି। କଣ୍ଟା ଏ ଯୋଉ ମୂଳଟା ନା, ମୁଁ ମନେ ମନେ ଭାବୁଥିଲି ଏଇଟା ପକେଇବି, କିନ୍ତୁ ମୁଁ ଭାବିଲି ବହୁତ ତମେ କଣ ଭାବିବ ବୋଲି ମୁଁ ପକେଇଲିନି। ଆମ ଆଡ଼େ କିନ୍ତୁ ଏଇଟାକୁ ଚାଞ୍ଚି ଚାଞ୍ଚି ପକାନ୍ତି, ମୁଁ ଭାବିଲି କହିଲି କାଳେ ତମର ପକଉନଥିବେ କଣ ଭାବିବ ବୋଲି ମୁଁ ପକେଇଲିନି, ମୁଁ ଭାବୁଥିଲି ମନେ ମନେ ଯେ ଏଇଗୁଡାକ ପକେଇବି ବୋଲି। ଆଜିକାଲି କଣ ଏମିତି ହଉଛନ୍ତି କେଜାଣି, କିଛି ଖାଉନାହାନ୍ତି, ଖାଲି କହୁଛନ୍ତି ଆଇଁଷ ପାଣି ଖାଇବି ଆଉ କିଛି ଖାଇବିନି। ଏଥିରେ ପକେଇଦବା ଆମେ କଖାରୁ ଟିକେ ପକେଇବା, ଆଉ ଛୋଟିଆ ଛୋଟିଆ ବାଇଗଣ ଗୁଡାକ, ବାଡି ବାଇଗଣ, ଏହାକୁ ପକେଇବା, ଆଳୁ ପକେଇବା, ବନେଇବା ଗୋଟେ ଭଲ ବେସର। ମାନେ ଏବେ ପୁଣି ଟ୍ରେନ୍ ଟାଇମିଂ ଏପଟ ସେପଟ ସେଥିପାଇଁ।
ଏହେ ଆମ୍ବ ଗୁଡା ଖାଉଛି ସବୁଠୁ ଯାଇକି ତାଙ୍କର ଯାଇକି ପୋଛୁଛି ସବୁ ଯାକ ମାମାଟା ମାଡୁଇଟା କାଟିକି ସେ ଖାଇବ ସେ ଚିପିକି ଖାଇ ଜାଣୁନି ଏଇଟା ଗୋଟେ ଆମକୁ ଆମ୍ବ ଦେଇଛନ୍ତି ଆମ ଘର ସାମ୍ନାରେ ଜଣେ ଅଛନ୍ତି ଯୋଉ ଗଛର ଆମ୍ବ ଦେଖିଲେ ମତେ ସବୁବେଳେ ଲୋଭ ହୁଏ ଫାଇନାଲି ଏଇ ଆମ୍ବଟା ଆମ ଘରକୁ ଆସିଛି ୟାକୁ କାଟିକି ଖାଇବା ବୋଉ ମତେ ଫାଳିଆ ସୁନ୍ଦରୀ ଆମ୍ବ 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 ଖାଅ ଆମ୍ବ ବାମ୍ବୋ ମୋ ଝିଅ କହ ବାମ୍ବୋ ବଢିଆ ହେଇଛି ନା ଆମ ଗାଁରେ ଏମିତି ଆମ୍ବରା ମିଳେ ତ ସବୁଠୁ ଫାଷ୍ଟ ଆମେ ଯାହା ଯାହା ସବୁ କାଟିକି ରଖିଥିଲୁ ତାକୁ ଫାଷ୍ଟ ଏବେ ଆମେ ସିଝେଇ ଦେବା ପାଇଁ ଛାଡ଼ିଦେବା ତା ସହିତ ଆମର ଏଇଟା ଡାଲି ଶାଗ ବି ହେଇଛି ଯୋଉଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ କାରଣ ଯାହା ବି ପରିବା ପତ୍ର ବଳିଛି ତାକୁ ଆମେ ଆଜି ସାରିଦେବାକୁ ଚେଷ୍ଟା କରୁଛୁ ସମସ୍ତେ ପଳେଇବୁ 3-4 ଦିନ ପାଇଁ ତ ଘରେ ପଚିବା ଅପେକ୍ଷା ଖାଇଦେବାଟା ଭଲ ତ ଏବେ ଏଥିରେ ଆମେ ରସୁଣ ଶୁଖିଲା ଲଙ୍କା ଆଉ ସୋରିଷର ଯୋଉ ମସଲା ଥିଲା ତାକୁ ପକେଇଦେଲୁ ଲୁଣ ପକେଇଦେବା ହଳଦୀ ଟିକେ ପକେଇଦେବା ଏଥିରେ ଗୋଟେ ଟମାଟର ପଡ଼ିବ ଆଉ ୟାକୁ ଆମେ ଏବେ ଘୋଡ଼େଇଦେବା ଦେଖିଦେବା କଣ ହେଇଛି ଆରେ ବା ଜୀବନଟା ହେଇଗଲା ସୁଲଭ ଶୌଚାଳୟ ଏବେ ଛୁଙ୍କ ଦେବା ତ ସେଥିପାଇଁ ମୁଁ ସୋରିଷ ତେଲ ତା'ଦେହରେ ଟିକେ ସୋରିଷ ପକେଇ ଦେଉଛି ସେଥିରେ ଆମେ ପିଆଜ ପକେଇଦେବା ତ ପିଆଜ ଆମର ଫ୍ରାଏ ହେଇଗଲାଣି ୟାକୁ ଏଥିରେ ଢାଳିଦେବା ଏବେ ଏଥିରେ ଆମେ ପକେଇଦେବା ବଡି ବଡିକୁ ମୁଁ ଭାଜିକି ପକେଇଦେଲି ଏଥିରେ ପକେଇଦେବା ଆମର ଧନିଆ ପତ୍ର ଆଉ ୟାକୁ ଆମେ ଗୋଳେଇଦେବା ଦେଖ ବୋଉ ଆମର ନୂଆ ଶାଢୀ ପିନ୍ଧି ରେଡି ପୁରା ବଢିଆ ଦେଖାଯାଉଛ ଇଏ କେମିତି ହଉଛି ମତେ ନିଅ ଚାଲ ତମର ଗୋଟେ ଫଟୋ ଉଠେଇବି ବୋଉ ଚାଲ ଠିଆ ହୁଅ ଶାନ୍ତିରେ ତମର ଗୋଟେ ଫଟୋ ଉଠେଇବା ବଢିଆ ଦେଖାଯାଉଛ କିନ୍ତୁ ତମେ କଣ ହେଲା ମାମା କଣ ହେଲା ସେ ରାଗିକି ନିଆ ତମେ କଣ ପାଇଁ ଧରିନ ବୋଲି ଯିଏ ନୂଆ ଡ୍ରେସ ପିନ୍ଧିବ ସେ କହିବ ଧରିବ ମତେ ଧର ତାକୁ ଧରିଲନି ତମେ ନୂଆ ଡ୍ରେସ ଟା ପିନ୍ଧିଥିଲ ଚାଲ ଚାଲ ଆସ ଆସ ଆଜି ଆମର ଖାଇବା ରେଡି ହେଇଯାଇଛି ଏଠି ଗୋଟେ ମୁଁ ମିକ୍ସଚର ଚାଟ୍ ବନେଇଛି ଯୋଉଥିରେ ମୁଁ ଟମାଟର ପିଆଜ କଞ୍ଚା ଲଙ୍କା ବିଟ ଲୁଣ ଲେମ୍ବୁ ସବୁ ପକେଇ ଗୋଟେ ମିକ୍ସଚର ଚାଟ୍ ବନେଇଛି ଯେ ଆମର ଯୋଉ ଶାଗ କହିଥିଲି ଶାଗ ଇଏ ହଉଛି ଆମର ଖଡା ଶାଗର ଯୋଉ ରାଇ ହେଇଥିଲା ସେଇଟା ହେଇଛି ତା ସହିତ ଆଜି ଆମର ହଉଛି ପଖାଳ ଭାତ ଆଜି ଆମେ ଏଇଆ ଖାଇକି ଏନ୍ଜୟ କରିବୁ ବାବା ବୋଉ ଆମର ଯାଇସାରିଲେଣି କିନ୍ତୁ ସେ ସମୟରେ ମୁଁ ଭିଡ଼ିଓ ବନେଇ ପାରିଲିଣି କାରଣ ମାମା କାନ୍ଦି କାନ୍ଦିକି ପୁରା ମାନେ ଘର ଫଟେଇ ଦେଲା ତ ସେତେବେଳେ ନା ମୋବାଇଲ ଧରି ହେବ ନା ମାମାକୁ ହ୍ୟାଣ୍ଡେଲ କରିବି ସେଭଳିଆ କଣ୍ଡିସନ ହେଲା ଆଉ ସମସ୍ତେ ଦୋ ଦୋ ଛକିରେ ଆକ୍ଚୁଆଲି ଯାଇଛନ୍ତି ଷ୍ଟେସନକୁ କାରଣ ଷ୍ଟେସନରେ ଗାଡ଼ି କେତେବେଳେ ପହଞ୍ଚିବ ତାର କୌଣସି ମାନେ ତା ବିଷୟରେ କିଛି ଡିଟେଲ୍ସ କେହି ବି କହିପାରୁନାହାନ୍ତି ନା ଆପ୍ଲିକେସନରେ ନା ୱେବସାଇଟରେ ଢଙ୍ଗରେ ଜଣା ଅଛି ସାର୍ ଆମର ପଳେଇଥିଲେ ଷ୍ଟେସନକୁ ବୁଝିବା ପାଇଁ ତ ଷ୍ଟେସନରେ ବି କେହି ଜାଣିନାହାନ୍ତି ଯେ କେତେବେଳେ ଟ୍ରେନ୍ ପହଞ୍ଚିବ ତାଙ୍କ ପାଖରେ 4 ଘଣ୍ଟା ପୂର୍ବର ଅପଡେଟ୍ ଅଛି ଖଡ଼ଗପୁରରେ କିଛି ଟ୍ରେନ୍ ଅଛି ଆଉ ତାପରେ ସେଠୁ ସେ ଛାଡ଼ିଛି ନ ଛାଡ଼ିଛି ତାର କିଛି ବି ଖବର ନଥିଲା କୁହାଗଲା କି ଷ୍ଟେସନ ମାଷ୍ଟରକୁ ଯାଇକି ପଚାରିବା ପାଇଁ କିନ୍ତୁ ଷ୍ଟେସନ ମାଷ୍ଟର 3 ନା 4 ନମ୍ବର ପ୍ଲାଟଫର୍ମ ପାଖରେ ଥିଲା ତ ୟାଙ୍କୁ ସେଇ ଟାଇମ୍ରେ ମାନେ ଭିତରକୁ ଯାଇକି ପଚାରିବା ପାଇଁ ବି ଆଉ ସମୟ ନଥିଲା ପାଖାପାଖି ସମୟ ହେଇଯାଇଥିଲା 12:15 ଆଉ 12:30 ସୁଦ୍ଧା ଯଦି ଟାଇମିଂ ଠିକ୍ ଥାଆନ୍ତା ତାହେଲେ ଟ୍ରେନ୍ ସେଇଠି ପହଞ୍ଚିଯିବ ତ ଏମିତି କିଛି ଅସୁବିଧାରେ ସେ ଯାଇଛନ୍ତି ଯୋଉଟା ଜଣାପଡ଼ିବ ଯେ ସେଇ ଟ୍ରେନ୍ ଆସିଛି ନ ଆସିଛି ଖାଇଲା ପିଇଲା ପରେ ମୋ ଝିଅ ମତେ କିଛି ଏଇଭଳିଆ ହଇରାଣ କରୁଛି ତାକୁ ଏମିତି ଶୋଇବାର ଅଛି ଏମିତି କେମିତି ଶୋଇବୁ ମାମା ତୁ ଏମିତି କେମିତି ଶୋଇବୁ ତୋ ଦେହଟା କେମିତି ଏମିତି ମୁଁ ତତେ ଶୋଇବି ମୋ ମୁଣ୍ଡ ବିନ୍ଧା ହଉଛି ଏମିତି କିଏ ଶୁଏ ମୋ ବେକ କାଟିଲାଣି ମାମା ମାମା ମୋ କାନ କଣ ହେଇଗଲ ଓଲ୍ଲେଇ ପିଲାଟିକୁ କେମିତି ହ୍ୟାଣ୍ଡେଲ କରାହବ ମୁଁ ଭାବୁଛି ଚେପା ହେଇଗଲା ମୋ ମୁଣ୍ଡଟା ଚେପା ହେଇଗଲି ମାମା ମୋ ତ ସନ୍ଧ୍ୟାବେଳଟା ତ ବହୁତ ଭଲ ଲାଗୁଛି ବଢିଆ ହାୱା ଦେଉଛି କିନ୍ତୁ ଏବେ ମୁଁ ଯାଉଛି ଟିକେ ମାର୍କେଟ କାରଣ ମୋର ଅଫିସିଆଲ ହେୟାର ହଟେଇବାର 15 ଦିନ ପରେ ହେଇଗଲାଣି ତ ଯିବା ଟିକେ ମାର୍କେଟ ଯାଇକି ଆସିବା ତାପରେ ଯାଇକି ପ୍ୟାକିଂ ଷ୍ଟାର୍ଟ ହବ କାରଣ ମୋତେ ବି କାଲି ବାପ ଘରକୁ ଯିବାର ଅଛି ତ ଆମର ପାର୍ଲରର କାମ ସବୁ ସବୁ ରାତି ଅନ୍ଧାର ପୁରା ହେଇଗଲାଣି ଏବେ ଟାଇମ୍ ହେଇଗଲାଣି 6:30 ପରେ ଏବେ ଘରକୁ ଯିବା ଦେଖିବା କ'ଣ ଗୋଟେ କରିବା ତାପରେ ପ୍ୟାକିଂ ଷ୍ଟାର୍ଟ କରିବା
ବାସ୍ ଆଜିର ଦିନ ଏଇଆ ହିଁ ଚାଲିଛି। ତ ପ୍ୟାକିଂ ଫ୍ୟାକିଂ ପାଇଁ ସବୁ ଜିନିଷ ଏଇଟା ରେଡି ହେଇକି ବାହାରି ସାରିଲାଣି। ବାବୁ ଏଇଟା ତାଙ୍କର ଥକା ମେଣ୍ଟଉଛନ୍ତି, କାରଣ କାଲି ସକାଳେ ତାଙ୍କୁ ବହୁତ ବାଟ ବାଇକ୍ ନେଇକି ଯିବାର ଅଛି ସେଥିପାଇଁ। ଆଉ ଏବେ ଯିବା ରୁଟି ବନେଇବା, ବାହାରୁ ମଞ୍ଚୁରିଆନ୍ ଆସୁଛି, ରୁଟି ମଞ୍ଚୁରିଆନ୍ ଖାଇଦେବା। ଆମେ ଜାଣିଶୁଣି ଘରେ ରୋଷେଇ କଲୁନି, କ'ଣ ପାଇଁ ନା ଅତ୍ୟଧିକ ବାସନ କୁସନ ହେଇଥିଲେ, ତାକୁ ସଫା ସୁତୁରା କରିବାକୁ ପୁଣି ଗୋଟେ ଟାଇମ୍ ଲାଗିଥାନ୍ତା। ଏବେଠୁ ହିଁ ଆଖିପାଖି ମୋର ବିନ୍ଧା ହେବା ଷ୍ଟାର୍ଟ ହେଇଗଲାଣି। ଏ ଭିଡ଼ିଓଟା ବି ଏଡିଟିଂ ମୋର ପ୍ରାୟ ସରିଗଲାଣି, ଖାଲି ଲାଷ୍ଟ କିଛିଟା କ୍ଲିପ୍ ଆଡ଼୍ କରିକିନି ତାକୁ ବି ଅପଲୋଡ଼୍ରେ ବସେଇଦେବି। ତ ଏମିତି କିଛି ଚାଲିଛି। ଆଉ ତାପରେ ପୁଣି ମେମୋରି ବି ଖାଲି କରିବାକୁ ପଡ଼ିବ ମୋବାଇଲ୍ର, ଆଉ ତାପରେ ଆମର ପାୱାର ବ୍ୟାଙ୍କ ସବୁ ଚାର୍ଜ କରିକି ନେବାକୁ ପଡ଼ିବ, କାରଣ ଗାଁରେ ଆମର ଟିକେ ପାୱାରର ଅସୁବିଧା ତ ରହୁଛି, ଆଉ ଦେଖାଯିବ କ'ଣ ହେଉଛି ସେଠି ନେଟୱାର୍କର ବି ଅସୁବିଧା ରହୁଛି। ତ ବ୍ଲଗ୍ ଆସିବ ନ ଆସିବ ସେଟା ବି ସନ୍ଦେହ ହେଇଯିବ, ହେଲେ ଦୁଇ ତିନି ଦିନର ତ କଥା ଆଉ କ'ଣ ନାଇଁ। ଆମ ବଢ଼ିଆ ମଞ୍ଚୁରିଆନ୍ ଆଉ ରୁଟି ହେଇଛି, ଖାଇଦେବା। ସାଙ୍ଗମାନେ ଗୁଡ୍ ନାଇଟ୍, ଆଉ ଆପଣମାନଙ୍କୁ ମୁଁ ନୂଆ ବ୍ଲଗ୍ରେ ପୁଣି ଥରେ ଦେଖା କରିବି। ଏବେ ଫିଲହାଲ ଆମେ ସମସ୍ତେ ଶୋଇବାକୁ ଯାଉଛୁ, କାରଣ ସକାଳେ 3:00 ଆମକୁ ଉଠିବାର ଅଛି, ଆଉ 4:30 ସୁଦ୍ଧା ଆମକୁ ଏଠୁ ବାହାରିକି ଯିବାର ଅଛି। ସୋ ବାଏ, ଦେଖା ହେବ ନୂଆ ଭିଡ଼ିଓରେ। ବାଏ। ହଁ, ଲାଇକ୍ ସବସ୍କ୍ରାଇବ୍ ଆଉ ବେଲ୍ ବଟନ୍କୁ ଦବାଇବାକୁ ବିଲକୁଲ ବି ଭୁଲିବେନି। ବାଏ।